କାମଦାମ ସବୁ ସରିଲା, ରୋଷେଇବାସ କାମଦାମ ସବୁ ତ ସରିଲା। ଏବେ କ'ଣ କରିବି ନା ଭଲ ଲାଗୁନି। ହଁ ଫୋନ୍ କରିବି, କ'ଣ କରୁଛନ୍ତି ସବୁ ବୋହୂ ମାନେ ଭଲ ମତେ ଟିକେ ବୁଝିବା। ବସି ବସି ତ ଭଲ ଲାଗୁନି, କ'ଣ କରିବି କାମଦାମ ତ ସବୁ ସରିଲା। ହ୍ୟାଲୋ ବୋଉ, ନମସ୍କାର। ଆଉ କ'ଣ କରୁଛୁ ବା? ହ୍ୟାଲୋ ଝିଅ କହ, ଆଇସି ଲକ୍ଷ୍ମୀ ହେଇଥା। ଆଉ କ'ଣ ଖବର ହାଲଚାଲ ସବୁ? ନାଇଁ କାମଦାମ ସବୁ ତ ସରିଲା, ଆଉ ପିଲାମାନେ ତ ସବୁ ସ୍କୁଲ ଯାଇଛନ୍ତି, ରୋଷେଇବାସ ସବୁ ସରିଲା। ଆଉ ବସି ବସି କ'ଣ କରିବି, ଆଉ ଟିକେ ଫୋନ୍, ପେଟଟା ଗ୍ୟାସ୍ ହେଇକିରି ଖାଲି ଆମ୍ବିଳା ହାକୁଟି ହେଉଛି। ମୋ ଭଲ ଲାଗୁନି ଲୋ, ଖାଲି ଭାତ ଜମା ହଜମ ହେଉନି ଯାହା ବି ଖାଇଲେ। ସେଥିପାଇଁ କହିଲି କ'ଣ କରୁଛି ବୋଉ, ଟିକେ ନାକୁ ଫୋନ୍ ଫାନ୍ କରିବି, ଟିକେ ଭଲ ମନ୍ଦ ଟିକେ ବୁଝିବି, ମନଟା ଟିକେ ଭଲ ଲାଗିବ ଖୁସି। ହଁ, କଥାବାର୍ତ୍ତା ହେଇକି ସବୁ ହାଲ ଚାଲ ଟିକେ ବୁଝିଲେ ତମର ସବୁ ତ ବୋହୂମାନେ, ତୁ ସବୁ କ'ଣ କରୁଛ, ସେଥିପାଇଁ ଫୋନ୍ ଲଗେଇଲି ଆଉ। ହଁ ତମେମାନେ ତ ସବୁ ନଣନ୍ଦମାନେ ବାହାସାହା ହେଇକି ଗଲ, ଯୁଆଡ଼େ ଯାଇକି ଦୂରରେ ରହିଲ। ପାଖରେ ଥିଲେ ସିନା ଟିକେ ଦେଖାରେଖା କରିଥାନ୍ତ, ଭଲରେ ମଧ୍ୟ ଦେଖିଥାନ୍ତ, ଘରେ ଆସିକିରି ତଦାରଖ ଟିକେ କରିଥାନ୍ତ, ଭାଉଜମାନଙ୍କୁ ଦେଖାରେଖା କରିଥାନ୍ତ। ବାହାସାହା ହେଇକି ତ ଗଲ ଆଉ। ହଁ, ଆଉ କ'ଣ ମିଳିବ? ଆଲୋ ବୋଉ, ଦୂରରେ ବାହାରିଲେ କ'ଣ ହେଲା, ତା ଫୋନ୍ ଉପରେ ଅଛି। ଫୋନରେ ତମେ ଏମିତି ଯେତେ ସବୁ ଉପଦେଶ ଦେବୁ, ଘର କଥା ସବୁ, ଘର କରଣା କଥା ସବୁ ଶିଖେଇ ଦେବି ଯେ ଯେତେ, ଫୋନ୍ ପୁରା ଖେଳ ବି ଶୁଣିଲେ କାଭାକୁ। ହଁ, ଫୋନରେ ସବୁ ଖେଳ, ତାକୁ ଯେ କ'ଣ ଦରକାର? ଫୋନରେ ଏମିତି ଖେଳ କରିଦେବି ଯେ ଘର ପୁରା ଭାଙ୍ଗିକିରି ଗୁଣ୍ଡ ଗୁଣ୍ଡ। ହଁ ହଁ ହଁ, ତୁ ଜମା ଚିନ୍ତା କରନା, ତୁ ଜମା ଚିନ୍ତା କରିବୁନି। ଆଉ ବୋହୂମାନେ କେମିତି ସବୁ କାମଦାମ କରୁଛନ୍ତି, କ'ଣ ଭଲ ମନ୍ଦ ସବୁ? ତାଗି ଆଉ କ'ଣ କରିବି ଲୋ, ସେ ତ ନ କହୁଣୁ ସବୁ ଆଗରୁ ସବୁ କାମଦାମ କରି କାରିକି ଥୋଇ ଦେଉଛି ଲୋ। ତାଗିଦି କରିବି ମୁଁ ଆଉ, କେମିତି ବାଟ ପାଉନି କିଛି। କ'ଣ କରିବି କହିଲୁ, ବସି ବସି ଭଲ ଲାଗୁନି, ତାଗିଦି କରିବି ପାରୁନି କିଛି ତ କରି। ମା ମୋତେ ଟିକେ ବାଟ କହିଲୁ, କେମିତି କ'ଣ ମୁଁ ତାଗିଦି କରିବି ଟିକେ। ବାଟ ପାଉନୁ, ତୁ ଶୁଣୁ, ସକାଳ 5ଟାରୁ ଯେ ରାତି ଶୋଇବା 10ଟା 11ଟା ପର୍ଯ୍ୟନ୍ତ କେମିତି କ'ଣ କରିବୁ ମୁଁ ତୋତେ ସବୁ ବତେଇଦେବି। ସକାଳୁ ଉଠିବୁ, ସକାଳ 5ଟାରୁ କହିବୁ ବୋଉକୁ ଉଠିବାକୁ। 5ଟା ପୂର୍ବରୁ ଯଦି ନ ଉଠିଲା ତାହେଲେ ତ ଗୋଟେ ଝଡ଼ା କରିଦେବୁ ଆଉ। ହଁ, କହିବୁ 5ଟା ପୂର୍ବରୁ ଉଠିକି ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ଗୋବର ପାଣି ପକାଇବ, ଘର ଓଳେଇବ, ଘର ପୋଛାପୋଛି କରିବ, ବାସି କାମ ସବୁ ଛିଣ୍ଡେଇବ, ଗାଧୁଆ ପାଧୁଆ କରି ଠାକୁର ପୂଜା କରିବ। ତାପରେ ଜଳଖିଆ ତିଆରି କରିବ, ରୋଷେଇବାସ କରିବ ଖରାବେଳ ପାଇଁ ସବୁ। ଏମିତି ତା ପଛରେ ସବୁ କାମ ପୁରା ଖଞ୍ଜି ଦେବୁ ଆଉ। ସେ କାହିଁ ଆଇଛି ବା, କାମ କରିବାକୁ ଆଇଛି ନା କ'ଣ କରିବାକୁ ଆଇଛି, ମହାରାଣୀ ହେବାକୁ ଆଇଛି? ପୁରା ରେଷ୍ଟ ଦେବୁନି, ପୁରା ଖଞ୍ଜି ଦେବୁ ପଛ ସେ ଗୋଟେ କାମ କଲାବେଳକୁ ଆଉ ଗୋଟେ କାମ ମନ ପକେଇକିରି ଭାବିକି ରଖିଦେବୁ। ଟିକେ ରେଷ୍ଟ ଫାଙ୍କା ହେଲା ମାନେ ଆଉ ଗୋଟେ କାମ ଖଞ୍ଜି ଦେବୁ ପୁରା। ହଁ ହଁ, ଆଉ କୁଆଡ଼େ ବାହାରକୁ ଛାଡ଼ିବୁନୁ, ସେଇ ଘରେ ରୋଷେଇବାସ କରିବ, ଖାଇବାକୁ ପିଇବାକୁ ଦେବ, ସେଇ ଘରେ ରହିବ। ଦାଣ୍ଡକୁ ବାହାର କରିବୁନି କି ବାରିକି ବାହାର କରିବୁନି, ସାଇ ପଡ଼ିଶା କାହାକୁ କଥାବାର୍ତ୍ତା କରେଇଦେବୁନି। ଏମିତି ସିନା କରେଇଲେ ବୋହୁକୁ ପୁରା ହାତ ମୁଠାରେ ରଖିବୁ ଶାସନ କରିକିରି। ହଁ, ତୋ ପୁଅ ସାଙ୍ଗରେ ଆଉ ବୁଲିବାକୁ ଯଦି କହିବ ମୋଟେ କୁଆଡ଼େ ଛାଡ଼ିବୁନି, ପୁରା ଟିପେରେ ରଖିବୁ। ହଁ, ଫୋନ୍ ଜମା ଯେମିତି ଚିପିବୁନି, ତାଙ୍କ ଘର ଲୋକ ସାଙ୍ଗରେ ଯେମିତି କଥା ହେବନି, ତା ବାପ ଘର ଲୋକଙ୍କ ସାଙ୍ଗରେ ଯେମିତି କଥା ନ ହେବ, ପୁରା କଣ୍ଟ୍ରୋଲ୍ କରି ରଖିବୁ। ଆଉ ମୁଁ ଇଆଡ଼େ ଫେସବୁକ୍ ହ୍ୱାଟ୍ସଆପ୍ରେ ପୁରା ନଜର ରଖିଦେବି, କୁଆଡ଼େ ଯେତେ ଟିକେ ଅନଲାଇନ୍ ଆଇଲା କେତେବେଳେ ତା ସାଙ୍ଗେ ସାଙ୍ଗେ ଫୋନ୍ କରିକି କହିବି। ହଁ, ପୁରା କଣ୍ଟ୍ରୋଲ୍। କାହିଁ ଆଇଛି, କାମ କରିବାକୁ ଆଇଛି ନା କ'ଣ କରିବାକୁ ଆଇଛି ସେଠି? ହଉ ଯେମିତି କହୁଛି ସେମିତି କରିବି ଆଉ। ହଁ ହଉ ହଁ, ମୁଁ ଯେମିତି କହୁଛି ମୁଁ ଯେମିତି କହିବି ମୋ ହିସାବରେ ଘର ଚଳେଇବି। ହଁ, ମୁଁ ଦୂରରେ ବାହାରିଲେ, ଏତେ ବାଟରେ ଦୂରରେ ବାହାରିଲେ କ'ଣ ହେଲା? ଫୋନରେ ପୁରା ଖେଳ କରିଦେବି, ଘର ଭାଙ୍ଗିକି ପୁରା ଗୁଣ୍ଡ ଗୁଣ୍ଡ କରିଦେବି। ହଁ, କହିଲା ଦୂରରେ ବାହାରିଛି, ଦୂରରେ ବାହାରିଲେ କ'ଣ ହେଲା? ଆଉ ମା ତୋ ଖବର ସବୁ ଭଲ ତ? ଆଉ ଜୋଇଁ କ'ଣ କରୁଛନ୍ତି? ଏ ତ ଜୋଇଁ ବଜାର ଆଡ଼େ ଯାଇଛନ୍ତି, ଆଉ ଏମିତି ଘରେ କାମଦାମ କରି ଘରେ ଅଛି ଆଉ। ଆଉ ତୋ ଶାଶୁ ଖବର କ'ଣ ବା? କହନାଲୋ ବୋଉ, ସେ ବୁଢ଼ୀ କଥା କହନାଲୋ ବୋଉ। ତା କଥା ଶୁଣିଲେ ତୁ ମୁଣ୍ଡରେ ହାତ ଦେବୁ। ତୋ ଶାଶୁକୁ ପଛରେ ମୁଁ ହଇରାଣ କରେ, କିନ୍ତୁ ତେତେ ଯେମିତି ତୁ କିନ୍ତୁ ଯେମିତି ବୋହୂମାନଙ୍କୁ ପୁରା ଟିପେରେ ରଖିବୁ। ହଁ, ମୋ ଶାଶୁ କଥା କ'ଣ କହିବି, ସେ ବୁଢ଼ୀ କଥା। ସେ ବୁଢ଼ୀ ଖାଲି କହୁଛି ସୁଆଦିଆ ଖାଇବ। ହଁ, କହୁଛି ଏଇଟା ଭଲ ଲାଗୁନି, ସେଇଟା ଭଲ ଲାଗୁନି, ମୋତେ କିଛି ରୁଚୁନି ଖାଇବାକୁ, ମୋ ଦିହ କ'ଣ ହେଉଛି, ଜ୍ୱର ହେଉଛି। ଆଉ ଯଦି ମଟନ୍ ଚିକେନ୍ ହେଲା
କହନା ଲୋ ବୋଉ, ସିଏ ପୁରା ମଶାଣିରୁ ଉଠିକି ପଳେଇ ଆସିବ। ହଁ, ମଟନ ଚିକେନ ଖାଇବ ବୋଲି ପୁରା ମଶାଣିରୁ ଉଠିକି ଦୌଡ଼ିକି ପଳେଇ ଆସିବ। ହଁ ହଁ, ଗୋଟେ ଦିନ କ'ଣ ହେଇ ମୁଁ ରୋଷେଇବାସ ସାରି କାମ ଦାମ ସାରି ବାସନ ବାସନ ମାଜାମଜି କରି ପୁରା ସବୁ ଥୋଇକି କାମ ସବୁ ଛିନେଇ ସାରିଲା ବେଳକୁ ବୁଢ଼ୀ କହୁଛି ବୋଉ ଗୋଟେ ମୋତେ ଅଣ୍ଡା ଆମଲେଟ୍ କରିକି ଦେବୁ ମୁଁ ଖାଇବି। ଶୁଣିକି ତ ମୋ ଦିହରେ ପୁରା ନିଆଁ ଲାଗିଗଲା ଲୋ ବୋଉ। ହଁ, ଅଣ୍ଡା ଆମଲେଟ୍ ଖାଇବ କହିଲା। ମୁଁ ମୋଟେ ଦେଲିନି। ତା ପୁଅ ଅଣ୍ଡା ଆମଲେଟ୍ କରିକିରି ବୁଢ଼ୀକି ଖାଇବାକୁ ଦେଲା। ଏମିତି କହୁଛନ୍ତି, ତୁ ଜମା କିଛି କରିକି ଦେବୁନି। ରୋଷେଇବାସ କରି କାମ ଦାମ ସାରି ଖାଆ ପିଇବା ସରିବ, ପୁଣି ଆଉଥରେ କରିବେ ରୋଷେଇ କରିବାକୁ ଯେତେ ଅଣ୍ଡା ଆମଲେଟ୍ କରିବାକୁ। ନାଇଁ ନାଇଁ, ତୁ କିଛି କରିକି ଦେବୁନି। ସେ ସମସ୍ତଙ୍କ ପାଇଁ ଯାହା ରୋଷେଇ ହେଇଛି ସେ ସେଇଆକୁ ଖାଇଲେ ଖାଉ, ନହେଲେ ନାହିଁ। ହଁ ହଁ, ମା ବୋହୂ ଶୁଣିଦେଲା ନା କ'ଣ? ବୋହୂ ହେଲୋ ମା, ମୋ ବୋହୂ ଇଆଡ଼େ ଶୁଣିଦେଲା ନା କ'ଣ? ମୁଁ ତା ପୁଅକୁ କହୁଥିଲି। ତା ପୁଅ ଖାଇବାକୁ ରୁଚୁନି ତାକୁ ତ। ତା ପୁଅ କହୁଛି ମୋତେ ଏଇଟା ଭଲ ଲାଗୁଛି ସେଇଟା ଭଲ ଲାଗୁନି। ତା ପୁଅକୁ ମୁଁ କହୁଛି। ହଁ, ଆଉ ଗୋଟେ ଦିନ କହୁଛି ମୋତେ ଟିକେ କାନିକା କରିକିରି ଖାଇବାକୁ ଦେଲ, କାନିକା ଖାଇବି ମୁଁ। ହଁ, ତୋ ଜୋଇଁକି ବା, ତୋ ଜୋଇଁକି ବୁଢ଼ୀ କହୁଛି ଖରା ଦିନ ହେଲାଣି ମୋତେ ଭାରି ଗରମ ହେଉଛି, ମୋତେ ଗୋଟେ ନାଇଟି ଆଣିକି ଦିଅନ୍ତୁନି, ମୁଁ ନାଇଟି ପିନ୍ଧନ୍ତି। ତାର ଏତେ ପୁଅ, ସବୁ ପୁଅମାନଙ୍କୁ କହୁନୁ, ଅଲଗା ପୁଅମାନଙ୍କୁ କହୁନି, ଏଇ ପୁଅଟାକୁ ତ ଦେଖିଛି ଆଉ। ନାଇଟି ଦେବ, ଅମୁକ ଦେବ, ସମୁକ ଦେବ। ତୁ ତୋ ବୋହୂମାନଙ୍କୁ ଜବତ କରିବୁ। ମୁଁ ପଛକେ ମୋ ସ୍ୱାମୀକି ହାତ ମୁଠା ରଖେ, କିନ୍ତୁ ତୁ ପୁରା ଜବତ କରି ରଖିବୁ ତୋ ପୁଅମାନଙ୍କୁ ପୁଅ। ହଁ ହଁ, ଆହୁରି ବହୁତ କଥା ଅଛି ଲୋ ବୋଉ। ତୋ ଜୋଇଁ ଆସିଲାଣି, ରଖ ରଖ, ଫୋନ୍ ରଖ।